ଆପଣମାନଙ୍କର ପ୍ରିୟ ଚ୍ୟାନେଲ ହୋମ୍ ସ୍କୁଲ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଚିଲିକାରେ ସାୟନ୍ତନ କବିତାଟିକୁ ପଢ଼ିବା, ଯାହାର କବି ହେଉଛନ୍ତି ରାଧାନାଥ ରାୟ, କବି ବର ରାଧାନାଥ ରାୟ, ଏବଂ ତାଙ୍କର ସମୟ ସୀମା ଥିଲା 1848ରୁ 1908 ପର୍ଯ୍ୟନ୍ତ। ସେ 1848 ଜନ୍ମଗ୍ରହଣ କରିଥିଲେ ଏବଂ 1908 ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆମେ କବିତାଟି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବି ପରିଚୟ ବିଷୟରେ ଆମେ ଜାଣିବା। ତେବେ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ, ଯିଏକି ବାଲେଶ୍ୱର ଜିଲ୍ଲାର ସ୍ୱର ନିକଟବର୍ତ୍ତୀ କେଦାରପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 19ଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ ବିହାର ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ସେ ଇନ୍ସପେକ୍ଟର ହୋଇପାରିଥିଲେ ଏବଂ ତାଙ୍କର ପିତାଙ୍କର ନାମ ଥିଲା ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବିକୀର୍ତ୍ତିର ଗୌରବାବହ କୃତି ମଧ୍ୟରେ କେଦାର ଗୌରୀ, ପିଲାମାନେ ମନେ ରଖିବ, କେଦାର ଗୌରୀ ହେଉଛି ରାଧାନାଥ ରାୟଙ୍କର ପ୍ରଥମ କାବ୍ୟ। ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଓ ସର୍ବେସାଂ ଜନନୀ ଭାରତ ଧରଣୀ କଳ୍ପଲ ତେୟ, ଭାରତ ଗୀତିକା, ଆମେ ଏଟାକୁ ଭାରତ ଗୀତିକା କହିଥାଉ। ତେବେ ରଚନା କରି ରାଧାନାଥଙ୍କର ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ, ରାଧାନାଥଙ୍କ ବହୁପାଠିତା, ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କ ବୈଶିଷ୍ଟ୍ୟ ସ୍ୱୀକୃତ। କବିବର ରାଧାନାଥ ରାୟ ପ୍ରକୃତିକୁ ନାୟିକା ରୂପରେ କଳ୍ପନା କରି ଏହି ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ ଏବଂ ଚିଲିକାରେ ସାୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। ଚିଲିକାରେ ସାୟନ୍ତନ ପଦ୍ୟଟି ଏହି ଚିଲିକା ଖଣ୍ଡକାବ୍ୟରୁ ଆସିଛି। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ଏ ଯେଉଁ କବିବର ରାଧାନାଥ ରାୟ ଚିଲିକାରେ ସାୟନ୍ତନ ପଦ୍ୟଟି ରଚନା କରିଛନ୍ତି, ଏଥିରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବିଷୟରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। କାଚି ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେ ହୁଁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ପ୍ରାଚୀ କହିଲେ ଏଠାରେ ପିଲାମାନେ ପୂର୍ବ, ମୂଳ କହିଲେ ଏଠାରେ ଗଛର ମୂଳ ନୁହେଁ, ମୂଳ କହିଲେ ଏଠାରେ ଦିଗକୁ ବୁଝାଉଛି। ତେବେ ପ୍ରାଚୀ ମୂଳ କହିଲେ ପୂର୍ବ ଦିଗ। ଏବେ ଏବେ କେଉଁ ସମୟକୁ ବୁଝାଉଛି ନା ସନ୍ଧ୍ୟା ସମୟକୁ, ଏବେ ବୋଲି ଏଠାରେ କବି କହିଛନ୍ତି। ମୀନ ଜୀବି ନାବେ, ମୀନ କହିଲେ ମତ୍ସ୍ୟ ବା ମାଛ। ତେବେ ଜୀବି, ଜୀବି କହିଲେ ଜୀବିକା ବା ବୃତ୍ତି, ଅର୍ଥାତ୍ ମୀନକୁ ନେଇକି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ସେଇମାନଙ୍କୁ ମୀନ ଜୀବି ବୋଲି କୁହାଯାଇଛି ଏଠାରେ। ନାବେ କହିଲେ ଡଙ୍ଗା ଅର୍ଥାତ୍ ନୌକା। ତ ପ୍ରାଚୀ ମୂଳ ବା ପୂର୍ବ ଦିଗରୁ ସନ୍ଧ୍ୟା ସମୟ ହେଇଯାଇଛି, ତେବେ ଧୀବରମାନେ ତାଙ୍କର କାର୍ଯ୍ୟ ବା ତାଙ୍କର ବୃତ୍ତି ସାରି ଫେରି ଆସୁଛନ୍ତି। କେଉଁ କାହା ସାହାଯ୍ୟରେ ନା ନାବ ବା ଡଙ୍ଗା ସାହାଯ୍ୟରେ। ତେବେ ସନ୍ଧ୍ୟା ସମୟରେ ସେ ଡଙ୍ଗା ଗୁଡ଼ିକ କେମିତି ଦୃଶ୍ୟମାନ ହେଉଛି ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ଛାୟାକାର କହିଲେ ଏଠାରେ ଯେ ଛାଇ ଆକାରରେ ବା ଅସ୍ପଷ୍ଟ ରୂପେ ଦେଖାଯିବା, ଅସ୍ପଷ୍ଟ ଚିତ୍ର ଦିଶେ ଠାବେ ଠାବେ। ଚିଲିକାର ସୁନ୍ଦର ଜଳରାଶିରେ ଏଇ ନୌକାମାନେ ବା ଧୀବର ମାନଙ୍କର ଡଙ୍ଗା ଗୁଡ଼ିକ ଛାୟାକାର ଅସ୍ପଷ୍ଟ ଚିତ୍ର ଭଳି ଠାବେ ଠାବେ ଅର୍ଥାତ୍ ସ୍ଥାନେ ସ୍ଥାନେ ଦୃଶ୍ୟମାନ, ଅତି ସୁନ୍ଦର ଦୃଶ୍ୟମାନ ହେଉଛି। ଯେ ଧରି ସେଉଁ ସମୁଦ୍ର ମୁହାଣେ, ମତ୍ସ୍ୟ ଧରି କହିଲେ ମାଛ ଧରି, ସେଉଁ କହିଲେ ଏ ମୀନଜୀବୀମାନେ ଧୀବରମାନେ। ସମୁଦ୍ର ମୁହାଣେ, ସମୁଦ୍ର ମୁହାଣ କାହାକୁ କୁହାଯାଇଛି ଏଠି,
ନା ମୁହାଣ କହିଲେ ସମୁଦ୍ର ଓ ନଦୀର ମିଳନ ସ୍ଥାନକୁ ମୁହାଣ ବୋଲି କହିଥାଉ। ତେବେ ସମୁଦ୍ରର ଯେଉଁ ମୁହଁରେ ନଦୀ ଯାଇ ମିଶିଛି ବା ଯେଉଁ ସ୍ଥାନରେ ନଦୀ ମିଶିଛି ସେଇଠିକୁ ସମୁଦ୍ର ମୁହାଣ ବୋଲି କୁହାଯାଇଥାଏ। ତେବେ ଧୀବରମାନେ ମୀନଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରି ଫେରୁଛନ୍ତି। କେମିତି ଫେରୁଛନ୍ତି ନା ନିଜ ଗୃହ କଥା ଭାବି ଏକ ଧ୍ୟାନେ, ନିଜ ଗୃହ କଥା ସେ ଯେତେବେଳେ ଡଙ୍ଗାରେ ଫେରୁଛନ୍ତି ମାଛ ଧରି, ସେ କ'ଣ ଭାବୁଛନ୍ତି ନା କେବଳ ନିଜ ଘର କଥା ଭାବି ଫେରୁଛନ୍ତି। କେମିତି ସେ ଯାଇ ତାଙ୍କ ଘରେ ପହଞ୍ଚିବେ, ଏକ ଧ୍ୟାନରେ ସେ ତାଙ୍କର ଘର କଥା ଭାବି ଫେରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଭାଲେରୀ କହିଲେ ଗୋଟିଏ ପାହାଡ଼ର ନାଁ। ତେବେ ଏଇ ଯେଉଁ ଭାଲେରୀ ପାହାଡ଼ ଚିଲିକାର ପଶ୍ଚିମ ଦିଗରେ ଦେଖାଯାଏ, ଶିଖରେ କହିଲେ ପାହାଡ଼ର ଅଗ୍ରଭାଗରେ। ସନ୍ଧ୍ୟା ତାରା ଦେଖି କ'ଣ ଦେଖାଯାଉଛି ନା ସନ୍ଧ୍ୟା ତାରା, ଭାଲେରୀ ପାହାଡ଼ର ଅଗ୍ରଭାଗରେ ସନ୍ଧ୍ୟା ତାରା ଦେଖାଯାଉଛି। ସନ୍ଧ୍ୟା ତାରା କହିଲେ ପିଲାମାନେ ସେତେବେଳେ ମତ୍ସ୍ୟଜୀବୀମାନଙ୍କ ପାଖରେ ମୋବାଇଲ କି ଘଣ୍ଟା ତ ନଥିଲା, ତ ସେମାନେ ସମୟ କେମିତି ଜାଣୁଥିଲେ ନା ଏ ଯେଉଁ ସନ୍ଧ୍ୟା ତାରା ସାହାଯ୍ୟରେ ସେମାନେ ସମୟ ଜାଣୁଥିଲେ। ତେଣୁ ଏଠାରେ ଭାଲେରୀ ପାହାଡ଼ର ଅଗ୍ରଭାଗରେ ସନ୍ଧ୍ୟା ତାରାକୁ ଯେତେବେଳେ ଦେଖିଛନ୍ତି ଧୀବରମାନେ, ସେମାନେ ଜାଣିପାରିଛନ୍ତି କି ସନ୍ଧ୍ୟା ସମୟ ହୋଇଗଲାଣି ବୋଲି। ତେବେ ସେମାନେ କ'ଣ କରିଛନ୍ତି ନା ଆସନ୍ତି ପଟିକା ମହଲା ସେଠିକି, ପଟିକା କହିଲେ ପାଲ। ତ ଡଙ୍ଗାରେ ସେତେବେଳେ ପଟିକା ପାଲର ବ୍ୟବହାର ହୁଏ, କ'ଣ ପାଇଁ ନା ଯେଉଁ ପବନର ଗତିକୁ ନିୟନ୍ତ୍ରଣ କରିବା ପାଇଁ ଏଇ ପଟିକା ବ୍ୟବହାର ହୁଏ। ତ ସେମାନେ ଯେତେବେଳେ ଫେରିଛନ୍ତି ମତ୍ସ୍ୟଜୀବୀମାନେ ଏଇ ପାଲକୁ ଟେକି ଅତ୍ୟନ୍ତ ଉଲ୍ଲାସରେ ଆନନ୍ଦ ମନରେ ସେମାନେ ଫେରୁଛନ୍ତି। କଣ୍ଠ କବି ସୂର୍ଯ୍ୟ ଗୀତାମୃତ ଅଧୁରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ଦାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦୁଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ତାଙ୍କ କହିଲେ ଏଠାରେ କାହାକୁ ବୁଝାଉଛି ନା ସେ ମୀନଜୀବୀମାନଙ୍କୁ ବୁଝାଉଛି। କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟ କିଏ ପିଲାମାନେ, କବି ସୂର୍ଯ୍ୟ ବଳଦେବ ରଥ, ଏବଂ ତାଙ୍କର କୃତିକୁ ରାଧାନାଥ ରାୟ ଏଠାରେ ଗୀତାମୃତ ବୋଲି କହିଛନ୍ତି। ଅମୃତ ଭଳି ମଧୁର ଗୀତ କାହାର ନା ଏ କବି ସୂର୍ଯ୍ୟ ବଳଦେବଙ୍କର କୃତି ଗୁଡ଼ିକ। ତେବେ ଯେତେବେଳେ ଧୀବରମାନେ ତାଙ୍କର ମାଛ ମାରି ଘରକୁ ଫେରୁଛନ୍ତି ନୌକାରେ, ତ ତାଙ୍କର ମନ ଖୁସି ଅଛି, ସେମାନେ ଆନନ୍ଦିତ ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଅର୍ଥାତ୍ ତାଙ୍କର ଯେଉଁ ରଚିତ କୃତି ଗୁଡ଼ିକ, କିଶୋର ଚନ୍ଦ୍ରାନନ ଚମ୍ପୁ, ଗୋଟିଏ ଓଡ଼ିଆ ସାହିତ୍ୟର ଏକ କାଳଜୟୀ ସୃଷ୍ଟି ତାଙ୍କର, ତ କବି ସୂର୍ଯ୍ୟଙ୍କର କୃତି ତାଙ୍କର ଲେଖାକୁ ଗାଉଛନ୍ତି ତାଙ୍କ କଣ୍ଠରେ। ଦୁ ବହି ଆଣେ ଚିଲିକା ମାରୁତ, ଦୂର ବହି ଆଣେ, ସେ ଯେଉଁ ଧୀବରମାନେ ମତ୍ସ୍ୟଜୀବୀମାନେ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର କୃତି ଗୁଡ଼ିକ ତାଙ୍କର କବିତା ଗୁଡ଼ିକ ଗାଉଛନ୍ତି ଅତ୍ୟନ୍ତ ଖୁସି ମନରେ ଆନନ୍ଦ ମନରେ, ସେତେବେଳେ କ'ଣ ହେଇଛି ନା ଚିଲିକାର ମାରୁତ, ଚିଲିକା କହିଲେ ହ୍ରଦ, ମାରୁତ କହିଲେ ପବନ ବାୟୁ, ତ ସେ ଯେଉଁ କବି ସୂର୍ଯ୍ୟ ବଳଦେବଙ୍କର ଗୀତ ଗୁଡ଼ିକୁ ଧୀବରମାନେ ଗାଉଛନ୍ତି ସେଇଟା କ'ଣ ହେଇଛି ନା ନା ଚିଲିକାର ବାୟୁ, ଚିଲିକାର ପବନ ସେଇଟାକୁ ବହି ଆଣୁଛି ଚିଲିକାର କୂଳକୁ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଉଲ୍ଲାସ କହିଲେ ଅତ୍ୟନ୍ତ ଖୁସି ମନରେ ଅତ୍ୟନ୍ତ ଆନନ୍ଦରେ, ଗୀତ ତାନ, ତାନ କହିଲେ ପିଲାମାନେ ଧ୍ୱନି ବା ସ୍ୱର। ତ ଧୀବରମାନେ ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା ଗୁଡ଼ିକୁ ଗାଉଛନ୍ତି ତାଙ୍କର ସେ ଗୀତର ଧ୍ୱନିରେ, ଗୀତର ତାନରେ ଆତ୍ମା ଅର୍ଥାତ୍ ଆମ ଶରୀରର ଆତ୍ମା ଉଲ୍ଲାସର, ଉଲ୍ଲାସର କହିଲେ ଉଲ୍ଲସିତ ହେଇଯାଉଛି ଅର୍ଥାତ୍ ଅତ୍ୟନ୍ତ ଖୁସି ହେଇଯାଇଛି। ପକ୍ଷେ କରେ ଅଧିଷ୍ଠାନ, ସେ ଯେଉଁ ଉଲ୍ଲସିତ ଆତ୍ମାର ଅଧିଷ୍ଠାନ ବା ତାର ଅବସ୍ଥିତି କେଉଁଠି ନା ହ୍ରଦ ନୀଳ ବକ୍ଷେ, ହ୍ରଦ କହିଲେ ଚିଲିକା ହ୍ରଦ, ନୀଳ ବକ୍ଷେ, ବକ୍ଷେ କହିଲେ ଛାତି, ତ ଯେଉଁ ଚିଲିକାର ନୀଳ ରଙ୍ଗର ଯେଉଁ ଜଳରାଶିରେ ସେ ଯେଉଁ ଉଲ୍ଲସିତ ବା ଆନନ୍ଦିତ ଆତ୍ମାର ଅବସ୍ଥିତି ବା ତାର ଅଧିଷ୍ଠାନ। ସନ୍ତି ଚୌଦିଗେ ମଧୁର ହାସିନୀ, ଚୌଦିଗେ କହିଲେ ଚାରିଦିଗରେ, ହାସିନୀ, ହାସିନୀ କହିଲେ ହସ, ମଧୁର ହସ, ଯେ ଚଉଦିଗରେ ଚାରିଦିଗରେ ମଧୁର ହସ ହସୁଛନ୍ତି, କିଏ ହସୁଛନ୍ତି ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ, ଦିଗଙ୍ଗନା କହିଲେ ଦିଗପାଳିକା ଦେବୀ, ଜ୍ୟୋତ୍ସ୍ନା କହିଲେ ଜହ୍ନଙ୍କର ଯେଉଁ ରୂପେଲି କିରଣ, ଦୁକୁଳ କହିଲେ ପାଟଲୁଗା, ବାସିନୀ କହିଲେ ପରିଧାନ କରିବା ବା ପିନ୍ଧିବା। ଏ ଯେଉଁ ଦିଗଙ୍ଗନା ଦେବୀମାନେ
ଜ୍ୟୋତ୍ସ୍ନା ଅର୍ଥାତ୍ ଜହ୍ନଙ୍କର ଯେଉଁ ରୂପେଲି କିରଣକୁ ଦୁକୁଳ ଅର୍ଥାତ୍ ପାଟ ଲୁଗା ଭାବେ ବାସିନୀ କହିଲେ ପରିଧାନ କରି ଏବଂ ଧୀବରମାନଙ୍କର ସୁମଧୁର ସଙ୍ଗୀତ ଶୁଣି ଚଉ ଦିଗରେ ମଧୁର ହାସିନୀ ଅର୍ଥାତ୍ ମଧୁର ହସ ହସୁଛନ୍ତି। ତର ପୁଣି କ୍ଷଣ କରେ ଜାତ କଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ ଚାଲି ଯାଏ ଶୁନି ଶୁନି କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତ ନ ଜାଣେ। ଭାବାନ୍ତର ପୁଣି କ୍ଷଣ କରେ ଜାତ ତେବେ ପୁଣି ଭାବାନ୍ତର ସୃଷ୍ଟି ହେଇଛି। ଭାବାନ୍ତର କହିଲେ ଭାବର ଅନ୍ତର ତେବେ ମୀନଜୀବୀମାନେ ଯେଉଁ ଘରକୁ ଫେରୁଛନ୍ତି ତାଙ୍କ ଭିତରେ ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଇଛି କାରଣ ସେମାନେ ଦିନଯାକ ପରିଶ୍ରମ କରି ଥକି ଯାଇଛନ୍ତି। ସେ ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ଗାନ କରୁଛନ୍ତି ଶୁଣୁଛନ୍ତି ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି। କ୍ଷଣକ ଭିତରେ ମନର ଭାବନା ପରିବର୍ତ୍ତନ ହେଉଛି। ଚିଲିକାର ମନୋରମ ଦୃଶ୍ୟକୁ ଦେଖିବା ପରେ ତାଙ୍କର ମନର ଭାବନା ପରିବର୍ତ୍ତିତ ହେଉଛି। ତ ଗଲା କଥାରେ ସଙ୍ଗାତ ଯେ ଏଇଠି କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖାକୁ ଅତି ସୁନ୍ଦର ଭାବରେ ଯୋଡ଼ି ଦେଇଛନ୍ତି। ଏହି ପଦରେ ଯେ ଦେଖିପାରୁଥିବ ପିଲାମାନେ ଏଇ ଲେଖାଟି ଉଦ୍ଧୃତ ଚିହ୍ନ ଭିତରେ ଅଛି। ତ ଏଇଟା କେଉଁଠି ଉଦ୍ଧୃତ ହୋଇଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଏଇ ଲେଖାଟି ଆସିଛି ଯାହାକି ରାଧାକୃଷ୍ଣଙ୍କ ଉପରେ ରଚନା କରିଛନ୍ତି ବଳଦେବ ରଥ। ଯେ ବଳଦେବ ରଥଙ୍କର ଏହି ସୁନ୍ଦର ଅମୃତ ସ୍ୱରୂପ ସଙ୍ଗୀତ ଶୁଣି ମତ୍ସ୍ୟଜୀବୀମାନଙ୍କ ମନରେ କ୍ଷଣକରେ ଭାବନ୍ତର ସୃଷ୍ଟି ହେଉଛି ତାଙ୍କର ଭାବର ପରିବର୍ତ୍ତନ ହେଉଛି। ଏହି କଥାକୁ କବିବର ରାଧାନାଥ ରାୟ ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଗୀତ ଆବେଶେ ନାନା ରୂପେ ମନ ଆବେଶ କହିଲେ ମଜିଯିବା ବିମୋହିତ ହୋଇଯିବା। ତେବେ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଶୁଣି ମତ୍ସ୍ୟଜୀବୀମାନଙ୍କର ମୀନଜୀବୀମାନଙ୍କର ମନ ମଜି ଯାଇଛି ହଜି ଯାଇଛି ନାନା ରୂପରେ। ତାପରେ କ'ଣ ହେଇଛି ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ ଅତୀନ୍ଦ୍ରିୟ ଅତୀନ୍ଦ୍ରିୟ କହିଲେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଆମର 10ଟି ଇନ୍ଦ୍ରିୟ 5ଟି ଜ୍ଞାନେନ୍ଦ୍ରିୟ ଏବଂ 5ଟି କର୍ମେନ୍ଦ୍ରିୟ। ଗୀତର ଆବେଗରେ ସଙ୍ଗୀତର ଆସକ୍ତିରେ ସଙ୍ଗୀତର ମୂର୍ଚ୍ଛନାରେ ମନ ଇନ୍ଦ୍ରିୟ ବାହାରେ ଯାଇ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ବାହାର ଦୁନିଆରେ ବିଚରଣ କରୁଛି ଅର୍ଥାତ୍ ତାଙ୍କର ମନରେ ସ୍ୱର୍ଗୀୟ ଭାବନା ପବିତ୍ର ଭାବନା ଏବଂ ଈଶ୍ୱରୀୟ ଭାବନା ସୃଷ୍ଟି ହୋଇଛି। ଯାଇ ଶୁନିଏ ଶୁନିଏ କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତ ନ ଜାଣେ। ଚାଲି ଯାଏ ଶୁନିଏ ଶୁନିଏ କିଏ ନା ମନ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଶୁଣି ମନ ଶୁନିଏ ଶୁନିଏ କେଉଁ ସ୍ଥାନକୁ ଚାଲି ଯାଉଛି ଯେଉଁଟାକି ମନ ନିଜେ ହିଁ ଜାଣିପାରୁନି। କିଲୋଡ଼ିବା ଆସେ ସେହି ତ ନ ଜାଣେ ମନ କ'ଣ ଲୋଡ଼ୁଛି ବା କ'ଣ ଦରକାର କରୁଛି କାହାକୁ ଖୋଜୁଛି କେଉଁ ଆଶାରେ କେଉଁ ଆଡ଼େ ଯାଉଛି ମନ ସାହା ସେ ନିଜେ ବି ଜାଣିପାରୁନାହିଁ। କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏହି କୃତିମାନଙ୍କୁ ଅତି ଉଚ୍ଚକୋଟୀର ସମ୍ମାନ ଦେଇ ପ୍ରଶଂସା କରି ସୁନ୍ଦର ଭାବରେ ଏହି କବିତାରେ ବ୍ୟାଖ୍ୟା କରିଛନ୍ତି। ତେବେ ପିଲାମାନେ ଆଜିର ଅଧ୍ୟାୟଟିକୁ ଏଇଠି ଶେଷ କରିବା।